ଚାଷୀଙ୍କ ପାଇଁ କେନ୍ଦ୍ରର ବଡ଼ ଘୋଷଣା, ବଢ଼ିଲା ଧାନର MSP। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 143 ଟଙ୍କା ବଢ଼ି ହେଲା 2183 ଟଙ୍କା। 9 ବର୍ଷରେ MSP ବଢ଼ିଛି 873 ଟଙ୍କା। ହେଲେ କଟନୀ ଛଟନୀ ଓ ଟୋକନ ଟେନସନରେ ହନ୍ତସନ୍ତ ରାଜ୍ୟର ଚାଷୀ। ସରକାର ମିଲର ମଧୁଚନ୍ଦ୍ରିକା ଦେଉଛି ଡବଲ ଦୁଃଖ। ନା ପଞ୍ଜୀକରଣ କରିବି, ଧାନ ବିକ୍ରି କରିପାରୁନାହିଁ ଆମ ଓଡ଼ିଶା ଚାଷୀ। କେବେ ହେବ ମଣ୍ଡିର ସୁପରିଚାଳନା, ଆଉ କେବେ ଓଡ଼ିଶା ଚାଷୀ ପାଇବେ MSPର ଲାଭ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ MSP ମିଲର ଚାଷୀ, ଆଜି ରାତି 8:30।